ଏଇ ଗାଡ଼ିରେ ବସି ମାଉସୀମାନେ କରୁଥିଲେ ଜବରଦସ୍ତ ଖେଳ। ଶେଷରେ ସବୁ ଖେଳ ଏବେ ଧରା ପଡ଼ିଯାଇଛି। ଏ ଗାଡ଼ିରେ ବସି ମାଉସୀମାନେ ଯାହା କାରନାମା କରୁଥିଲେ, ଆପଣ ମଧ୍ୟ ଶୁଣି ତାଜୁବ ହୋଇଯିବେ ଆଜ୍ଞା। ଏମାନଙ୍କୁ ଦେଖି ଭାବୁଥିବେ, ଏମାନେ କଣ କରିଛନ୍ତି କି? ସାଧାରଣ ଭାବରେ ଯେତେବେଳେ କୌଣସି ଅପରାଧିକ କାର୍ଯ୍ୟକଳାପ ସାମ୍ନାକୁ ଆସେ, ଅନେକ ସମୟରେ ଆମେ ପୁରୁଷ ଗ୍ୟାଙ୍ଗକୁ ଦେଖିବାକୁ ପାଇଥାଉ। କିନ୍ତୁ ଏଠି ଦୃଶ୍ୟ କିଛି ଭିନ୍ନ ରହିଛି। ମାଉସୀମାନେ କରିଛନ୍ତି ଜବରଦସ୍ତ କାଣ୍ଡ। ହଁ ଆଜ୍ଞା, ଏଇ ଗାଡ଼ିରେ ବସି ବୁଲୁଥିଲେ ବିଭିନ୍ନ ମନ୍ଦିର ଆଉ ଗହଳି ଚହଳି ଦେଖି ଲୁଟୁଥିଲେ ସୁନା। ହାତରେ ଧରିଥିଲେ ଏକ ସ୍ୱତନ୍ତ୍ର କଟର। ସୁନା ଚେନ୍ ଝାମ୍ପୁଥିବା ଏହି ମହିଳା ଗ୍ୟାଙ୍ଗକୁ ଏବେ ଗିରଫ କରିଛି ବ୍ରହ୍ମପୁର ପୋଲିସ। 6 ଜଣ ମହିଳାଙ୍କ ସହିତ ଜଣେ ପୁରୁଷକୁ ମଧ୍ୟ ପୋଲିସ ଗିରଫ କରିଥିବା ଜଣାପଡ଼ିଛି। ଶଳା, କି ଯୁଗ ହେଲା! ମାଉସୀ ମାନେ କାରରେ ବୁଲିକି ଲୋକଙ୍କ ଗାଣ୍ଡି ମାଇଲେଣି ଜାଗା ଜାଗା। ଟୋକା ମାନେ ଯିବ କୁଆଡ଼େ ରେ? ଏଡ଼େ ବଡ଼ ବଡ଼ ଯୋଉ ଚୋର ନା, ତମ ଗାଣ୍ଡିକି ମାରିବେ ଏଇ ମାଉସୀ ମାନେ। ଓଡ଼ିଶାବାସୀ, ନିଜ ଜିନିଷକୁ ନିଜେ ଆୟତ୍ତରେ ରଖ, ନହେଲେ ଆସିଲେଣି ମାଉସୀ ଦଳ, ଓଡ଼ିଶାରେ କରିବେ ଖେଳ।